ଫାଇନାଲି ଆସିଗଲା ସବୁଠାରୁ ବଡ଼ ଅପଡ଼େଟ୍। ଏବେ ଦେଶର କୃଷକଙ୍କର ସମ୍ମାନ ନିଧି ଯୋଜନାର ଅପେକ୍ଷା ଶେଷ ହେବାକୁ ଯାଉଛି, କାରଣ ଏଇ ଚଳିତ ଫେବୃଆରୀ ମାସ 2025ରେ ଶେଷରେ ସମ୍ମାନ ନିଧି ଯୋଜନାର 19ତମ କିସ୍ତିର ଟଙ୍କା ଦେଶର ସମସ୍ତ କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। କିନ୍ତୁ ଏଇ 19ତମ କିସ୍ତିରେ ଅନେକ କୃଷକ, ଅନେକ ହିତାଧିକାରୀ ଏଇ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ଅନେକ ଲୋକଙ୍କର ନାମ ଏଇ ଯୋଜନାରୁ କାଟି ଦିଆଯାଇଛି। ତ କେଉଁମାନଙ୍କର ନାମ ଏଇ ଯୋଜନାରୁ କଟିଯାଇଛି, ଏଇ ପିଏମ୍ କିଷାନ ଯୋଜନାରୁ କେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ଲିଷ୍ଟଟିକୁ ତ ଆମେ ଭିଡ଼ିଓରେ ଆଗକୁ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବା ପାଇଁ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ଶୀଘ୍ର ଯାଇକି ଇ କେୱାଇସି କରନ୍ତୁ, କାରଣ ଇ କେୱାଇସି କରିବା ନିହାତି ଆବଶ୍ୟକ ରହିଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା, ଯାହାର 100% ପାଣ୍ଠି ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଏ। ଏଥିରେ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ, ଆପଣମାନେ ଜାଣିଛନ୍ତି, 6000 ଟଙ୍କାର ତିନୋଟି ସମାନ କିସ୍ତି ଦିଆଯାଏ। ତିନୋଟି କିସ୍ତିରେ 2000 2000 ଟଙ୍କା ଲେଖାଏଁ ଚାଷୀଙ୍କର ଆକାଉଣ୍ଟକୁ ପଠାଏ। ସରକାର ଯୋଗ୍ୟ ଜମିଦାର ପରିବାର ଗୁଡ଼ିକର ଆଧାର ସିଡ୍ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 2000 ଟଙ୍କା ଲେଖାଏଁ ପଠାଇଥାନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ କୌଣସି ନକଲି ବ୍ୟକ୍ତି ନ ନେବା ପାଇଁ ଏଇ ଇ କେୱାଇସିର ଆବଶ୍ୟକତା ରହିଅଛି। ତେବେ ଇ କେୱାଇସି କେମିତି କରିବେ, ତାହା ତ ଅନେକ ଭିଡ଼ିଓରେ ମୁଁ କହିସାରିଛି। ତଥାପି ଏଇ ଭିଡ଼ିଓରେ ମଧ୍ୟ କହିଦେଉଛି। ଇ କେୱାଇସି କରିବା ପାଇଁ ଆପଣଙ୍କୁ ପିଏମ୍ କିଷାନ ପୋର୍ଟାଲରେ ବା ମୋବାଇଲ ଆପ୍ରୁ ଓଟିପି ମାଧ୍ୟମରେ ମଧ୍ୟ ଆପଣ ଇ କେୱାଇସି କରିପାରିବେ, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରହିଅଛି। ତା ବ୍ୟତୀତ ବାୟୋମେଟ୍ରିକ୍ ମାଧ୍ୟମରେ ମଧ୍ୟ ଇ କେୱାଇସି କରିପାରିବେ। ଚାଷୀମାନେ ସାଧାରଣତଃ ଜନସେବା କେନ୍ଦ୍ର ଗୁଡ଼ିକୁ ଯାଇକି ସେମାନଙ୍କର ଇ କେୱାଇସି ବାୟୋମେଟ୍ରିକ୍ ସାହାଯ୍ୟରେ କରିପାରିବେ ଏବଂ ପିଏମ୍ କିଷାନ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଫେସ୍ ଅଥେଣ୍ଟିକେସନ୍ ଆଧାର ଇ କେୱାଇସି କରିପାରିବେ, ଯାହାକୁ ଅନେକ ଚାଷୀ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ତ ଏଇ ଅନେକ ଗୁଡ଼ିଏ ମାଧ୍ୟମରେ, ଏଇ ତିନି ଚାରୋଟି ମାଧ୍ୟମରେ ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଇ କେୱାଇସି କରିପାରିବେ। ଯେଉଁମାନେ ବି ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କୁ ଯେଉଁଟା ସୁବିଧା ହେଉଛି, ସେଇ ପ୍ରକ୍ରିୟାକୁ ଧରିକି ସେମାନେ ତାଙ୍କର ଇ କେୱାଇସି ଶେଷ କରନ୍ତୁ। ଇ କେୱାଇସି କରିବା ନିହାତି ଆବଶ୍ୟକ, କାହିଁକିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏପରି ଏକ ଯୋଜନା, ଯେଉଁ ଯୋଜନାରେ କି ପ୍ରତିବର୍ଷ ଆପଣଙ୍କୁ 6000 ଟଙ୍କା ଲେଖା, 6000 ଟଙ୍କା ମିଳିଥାଏ ତିନୋଟି କିସ୍ତି ଆକାରରେ। ତେଣୁ ଏଇ ଯୋଜନାର କୌଣସି ନକଲି ଲୋକ ଲାଭ ନ ଉଠାଇବା ପାଇଁ ସରକାର ଇ କେୱାଇସିର ବ୍ୟବସ୍ଥା କରିଛନ୍ତି। ତେଣୁ ଇ କେୱାଇସି ନ କଲେ ଆପଣ ଏଇ ଯୋଜନାରୁ ବାଦ ପଡ଼ିବେ, କାହିଁକିନା ସରକାର ଜାଣିବେ ଯେ ଆପଣ ଏଥିରେ ନକଲି ଭାବରେ ଟଙ୍କା ସରକାରଠୁ ନେଉଛନ୍ତି। ଯଦି ଆପଣ ଇ କେୱାଇସି କରୁନାହାନ୍ତି, ତେବେ ଆପଣ ଏଇ ଯୋଜନାରୁ ସିଧାସଳଖ ବାଦ ପଡ଼ିପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିପରି ପଞ୍ଜୀକରଣ କରିବେ? ଯୋଗ୍ୟ ହିତାଧିକାରୀଙ୍କ ପାଖରେ କ'ଣ ରହିବା ଆବଶ୍ୟକ? ଯଦି ଆପଣ ନୂତନ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଆଧାର କାର୍ଡ଼, ନାଗରିକତାର ପ୍ରମାଣପତ୍ର ଥିବା ଆବଶ୍ୟକ ରହିଅଛି। ଏପରି କୌଣସି ଦଲିଲ ରହିବା ଉଚିତ, ଯାହା ଦର୍ଶାଏ ଯେ ଆପଣ ଜଣେ ଜମିର ମାଲିକ ଅଟନ୍ତି। ଆପଣଙ୍କ ପାଖରେ ସେଇ ଆପଣ ଯେଉଁ ଜମି ଚାଷ କରୁଛନ୍ତି ବା ଯେଉଁ ଜମି ଆପଣଙ୍କ ପାଖରେ ଅଛି, ତା'ର କୌଣସି ଗୋଟେ ଦଲିଲ ରହିବା ଆବଶ୍ୟକ ବା ଯେଉଁଟା ଆପଣଙ୍କୁ ପଟା ବୋଲି କୁହାଯାଉଛି। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିବା ଆବଶ୍ୟକ, ଯେଉଁ ବ୍ୟାଙ୍କ ଆକାଉଣ୍ଟଟିକି ଆପଣଙ୍କର ଆଧାର ସିଡ଼ିଂ ରହିଥିବ। ଏହିସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଯଦି ଅଛି, ତେବେ ଆପଣ ନୂତନ କରି ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିପାରିବେ ଏବଂ ଏଇ ଯୋଜନାର ଲାଭ ଉଠାଇ ପାରିବେ। ଏହାପରେ ଆପଣଙ୍କର ଯେଉଁ ଇ କେୱାଇସି ରହିଅଛି, ତାହାକୁ ଆପଣ ଯେତେବେଳେ ଆପଣଙ୍କର ଇ କେୱାଇସି ମାଗିବ, ଆପଣ ଇ କେୱାଇସିଟିକୁ ସମ୍ପୂର୍ଣ୍ଣ କଲେ ଆପଣ ଏଇ ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତେବେ ଯେଉଁମାନେ ଇ କେୱାଇସି କରିବେ ନାହିଁ ବା ଇ କେୱାଇସି ଯେଉଁମାନଙ୍କର ଏଇ ଫେବୃଆରୀ ମାସ ଯେଉଁ 24 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଏଇ 19ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ ଯେଉଁମାନଙ୍କର ଇ କେୱାଇସି ହେଇନଥିବ, ସେଇମାନେ ଏଇ 19ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ତେଣୁକରି ଯେଉଁମାନଙ୍କ ଇ କେୱାଇସି କରିନାହାନ୍ତି, ଯଥା ସମ୍ଭବ ଯେତେ ଶୀଘ୍ର ପାରିବେ ଆପଣ ଇ କେୱାଇସି କରିନିଅନ୍ତୁ ଏବଂ ଏଇ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର 2000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ପାଆନ୍ତୁ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ପିଏମ୍ କିଷାନ ଯୋଜନାକୁ ନେଇ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।